ପାହାଡ଼କୁ ବାଡ଼ାଇଲେ ଶୁଭୁଛି ଘଣ୍ଟର ଶବ୍ଦ। ଏଥିପାଇଁ ପାହାଡ଼ର ନାଁ ହେଉଛି ଘଣ୍ଟଶିଳା ପାହାଡ଼। କାହିଁ କେତେ କାଳରୁ ଏହି ପାହାଡ଼ର ଏପରି ନାମକରଣ ହୋଇଛି। ଏହି ପାହାଡ଼ ରହିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ। ବାଣପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଦେବୀଙ୍କ ମନ୍ଦିର ନିକଟରେ ରହିଛି ଘଣ୍ଟଶିଳା ପାହାଡ଼, ଯାହାର ଉଚ୍ଚତା ପ୍ରାୟ 2000 ଫୁଟ। ଏହି ପାହାଡ଼ ଶୀର୍ଷରେ ରହିଛି ଏକ ବଡ଼ ପଥର ବା ଶିଳାଖଣ୍ଡ। ଏହି ପଥରକୁ ଅନ୍ୟ ପଥରରେ ବାଡ଼େଇଲେ ଶୁଭୁଛି ଘଣ୍ଟାର ଶବ୍ଦ। ସେଇଥିପାଇଁ ତ ଏହି ପାହାଡ଼ର ନାଁ ରଖାଯାଇଛି ଘଣ୍ଟଶିଳା ପାହାଡ଼। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପାହାଡ଼ର ଏହି ପଥର ନିକଟରେ ଥିବା ଅନ୍ୟ କିଛି ପଥରକୁ ବାଡ଼େଇଲେ କୌଣସି ଶବ୍ଦ ଶୁଣାଯାଉନଥିବା ବେଳେ ଏହି ପଥରରୁ କିପରି ଆସୁଛି ଘଣ୍ଟ ଶବ୍ଦ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏହି ଅଲୌକିକ ଘଟଣା ପ୍ରଘଟ ହେବା ପରେ ଘଣ୍ଟଶିଳା ପାହାଡ଼କୁ ଦେଖିବାକୁ ଛୁଟୁଛି ଲୋକଙ୍କ ଭିଡ଼। ତେବେ ପୁରାଣ ମତ ଅନୁସାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବଣଭୋଜି ନିମନ୍ତେ ଏହି ପାହାଡ଼କୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ପାହାଡ଼ ଉପରେ ଥିବା ଏହି ପଥରକୁ ଅନ୍ୟ ଏକ ପଥରରେ ବାଡ଼ିବା ଦ୍ୱାରା ଘଣ୍ଟ ଶବ୍ଦ ଶୁଣାଯାଇଥିଲା। ସେବେଠାରୁ ଏହାର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ପ୍ରକୃତରେ ଘଣ୍ଟଶିଳା ପାହାଡ଼ର ସେହି ପଥର ଖଣ୍ଡିକର ଯେଉଁ ଶବ୍ଦ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ମନରେ ଏକ ଅଲୌକିକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏହାର ପଛରେ କୌଣସି ଅଲୌକିକତା ଅଛି ବୋଲି। କିନ୍ତୁ ଜଣେ ଶିକ୍ଷାବିତ ଭାବରେ ମୁଁ କହିବି, ଏହା ବିଜ୍ଞାନ ଭିତ୍ତିକ, ସେହି ପଥରରେ ଲୌହଅଂଶର ପରିମାଣ ଅତ୍ୟଧିକ ଥିବାରୁ ସେହିଭଳି ଶବ୍ଦ ହେଉଛି। ତେଣୁ ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କ ମନର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଯଦି ସରକାର ପଦକ୍ଷେପ ନେଇ ସେ ପଥରକୁ ଗବେଷଣାଗାରକୁ ପଠାଯାଆନ୍ତା, ତାହେଲେ ତାହାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଜଣାପଡ଼ନ୍ତା ବୋଲି ମୁଁ ମତ ଦେଉଛି। ତେବେ ପୌରାଣିକ ମତ ଅନୁସାରେ ଲୋକେ କୁହନ୍ତି, ବାଣପୁରରେ ବାଣସୁର ନାମକ ଜଣେ ରାଜା ରାଜୁତି କରୁଥିଲେ। ବାଣସୁରା ସେହି ସ୍ଥାନରେ ବସି ତପସ୍ୟା କରୁଥିଲେ, ମାତ୍ର ଠାକୁରଙ୍କୁ ପୂଜା କରିବା ସମୟରେ ସେତେବେଳେ ଘଣ୍ଟ ନଥିବାରୁ ଏହି ପଥରକୁ ଘଣ୍ଟ ରୂପରେ ବ୍ୟବହାର କରୁଥିଲେ ବାଣସୁର। ଏହାପରେ ବାଣସୁର ତପସ୍ୟା ସାରି ପ୍ରଥମେ ଘୁମୁସର ଓ ପରବର୍ତ୍ତୀ ସମୟରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଏହି ଅଲୌକିକ ଘଟଣାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଦର୍ଶକଙ୍କର ସୁଅ ଛୁଟୁଛି। ବାଣପୁର ହେଉଛି ଗୋଟେ ଐତିହାସିକ ପୀଠସ୍ଥଳୀ। ବାଣପୁର ଯେକୌଣସି କୋଣ ବିକୋଣକୁ ଅନୁଧ୍ୟାନ କରିବ, ବାଣପୁର ଐତିହାସିକର ଗନ୍ତାଘର କହିଲେ ନ ସରେ। କିନ୍ତୁ ବାଣପୁର ଇତିହାସରୁ ଜଣାଯାଏ ଯେ ଘଣ୍ଟଶିଳାରେ ଘଣ୍ଟିର ଶବ୍ଦ ବି ସୃଷ୍ଟି ହେଉଛି, ସେ ଘଣ୍ଟିର ଶବ୍ଦକୁ ନେଇକି ଘଣ୍ଟଶିଳା ହେଇଛି। କାହିଁକି ନା ଲୋକଙ୍କର କଥିତ ଅଛି ଯେ ଷୋଲ ଋଷିକ ଏବଂ ଭାଲ ଋଷିକରେ ବାଣାସୁର ପାଦ ରଖି ମଝିସ୍ଥଳ ଘଣ୍ଟଶିଳାରେ ସେ ଘଣ୍ଟି ବଜାଉଥିଲା। ତେବେ ଆସ୍ଥା ଓ ବିଶ୍ୱାସର ସ୍ଥାନ ହେଉଛି ଘଣ୍ଟଶିଳା ପାହାଡ଼। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।